ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି, ଦଶରଥପୁର ବ୍ଲକର କନିକାପଡ଼ା ଗ୍ରାମ ପଞ୍ଚାୟତର ମଧୁପୁର ଗ୍ରାମର ଗୋଟେ ଝିଅ ଏବଂ ମୋ ବାପା ଶିକ୍ଷକତା କରନ୍ତି ଏବଂ ମୋ ଫ୍ୟାମିଲି ହିଁ ଶିକ୍ଷକତାରୁ ଇଏ କରେ, ଲିଡ୍ କରେ। ତ ମୁଁ ଏବେ ସାଧୁଗଡ଼ସର ମହାବିଦ୍ୟାଳୟରେ ପଢ଼ୁଛି ପ୍ଲସ୍ ଥ୍ରୀ ସଂସ୍କୃତ ଅନର୍ସ ନେଇକି, ଏବଂ ମୁଁ ଗୀତ ଶିଖେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଏବଂ ପ୍ରଥମେ ମୁଁ ଗୀତ ଶିଖୁଥିଲି ହରିଶ୍ଚନ୍ଦ୍ର ଧଳ ସାର୍, ଏବଂ ତାପରେ ଏବେ ଦିନେଶ ସାର୍ଙ୍କ ପ୍ରେରଣାରେ ମୁଁ ବହୁତ କିଛି କ୍ୟାସେଟ୍ ଏବଂ ବହୁତ କିଛି ବଡ଼ ବଡ଼ ରିଆଲିଟି ଶୋରେ ଭାଗ ନେଇପାରୁଛି ଏବଂ ଏବେ କଣ୍ଟିନ୍ୟୁ ଚାଲିଛି ସବୁ କିଛି। ଆଚ୍ଛା, ଆପଣଙ୍କର ଇଚ୍ଛା କେବେଠୁ ହେଲା ଗୀତ ଗାଇବା ପାଇଁ? ଇଚ୍ଛା କ'ଣ, ମୁଁ ଆମ ଘରର ଫ୍ୟାମିଲି ସମସ୍ତେ ସାଇ ବାବାଙ୍କୁ ବହୁତ ଭଲ ପାଆନ୍ତି, ସତ୍ୟସାଇ ବାବା। ତ ତାପରେ ଯେତେବେଳେ ଆଗରୁ ଆମ ଘରେ ଭଜନ ସମାରୋହ ହୁଏ ସତ୍ୟସାଇ ବାବାଙ୍କର, ତ ତାପରେ ସେଇ ଟାଇମ୍ରେ ମୁଁ ଗୀତ ବି ଗାଏ ଭଜନ। ତ ତାପରେ କି ଷଷ୍ଠ ଶ୍ରେଣୀ ମୋର ଯେତେବେଳେ ହେଇଥିଲା, ମୁଁ ମଧୁପୁର ସ୍କୁଲରେ ପଢ଼ୁଥିଲି, ତ ସେହି ଟାଇମ୍ରେ ଷଷ୍ଠ ଶ୍ରେଣୀରେ ମୁଁ ଯେତେବେଳେ ଗୀତ ଗାଇଥିଲି, ଗୋଟେ ସଙ୍ଗୀତ ଗାଇଥିଲି ଦେଶାତ୍ମକ ଗୀତ, ତ ସେଥିରେ ମୁଁ ଫାଷ୍ଟ ହେଇଥିଲି। ତାପରେ ମୋର ଘର ମାନେ ଫ୍ୟାମିଲି ଆଉ ମୋ ସାନା ବାବା ବହୁତ ଇଣ୍ଟରେଷ୍ଟ ଥିଲେ କି ମୋତେ ଗୀତ ଶିଖେଇବେ ବୋଲି, ତ ତାପରେ ସେ ନେଇକି ମୋତେ ମଙ୍ଗଳପୁର କଳା ବିକାଶ କେନ୍ଦ୍ରରେ ଗୀତ ମାନେ ଆଡ଼ମିସନ୍ କଲେ, ଏବଂ ତାପରେ ମୁଁ ସେବେଠୁ ଗୀତ ଶିଖୁଛି। ତାପରେ କଣ୍ଟିନ୍ୟୁ କରୁଥିଲି, ତାପରେ ଟେନ୍ଥରେ ଟିକିଏ ବନ୍ଦ କରିଦେଇଥିଲି ପରୀକ୍ଷା ପାଇଁ, ମେଟ୍ରିକ୍ ପରୀକ୍ଷା ପାଇଁ, ତାପରେ କଣ୍ଟିନ୍ୟୁ ଚାଲିଛି ଆଉ। ଆଚ୍ଛା, ଆପଣ କେଉଁଠି କେଉଁଠି ଆଉ ଯାଇକି ଆପଣ କ'ଣ ସବୁ ପୁରସ୍କାର ପାଇଛନ୍ତି କେଉଁଠି କେଉଁଠି? ଆଗରୁ ତ ମୁଁ ସ୍କୁଲ ଆଉ ବିଭିନ୍ନ ସୁରଭି ପ୍ରୋଗ୍ରାମ ଯେଉଁ ସବୁ ଶିଶୁ ମହୋତ୍ସବ ଶିଶୁର ସେଥିରେ ସବୁ ମାନେ ପୁରସ୍କୃତ ହେଇଛି, ଏବଂ ତାପରେ ଯେତେବେଳେ ମୁଁ କଲେଜରେ ପଢ଼ିଲି ସେତେବେଳେ ମୁଁ YRCରେ ଜଏନ୍ କଲି YRC ଭଲ୍ୟୁଣ୍ଟର ଭାବେ। ତ ସେଥିରେ ମୋତେ କଲେଜର ସାର୍ମାନେ ବହୁତ ଉତ୍ସାହ କରନ୍ତି କି ତୁ ପାର୍ଟିସିପେଟ୍ କର। ତ ତାପରେ ମୁଁ ଯେତେବେଳେ ଦିନେଶ ସାର୍ଙ୍କର ଚିହ୍ନା ହେଲି, ତାପରେ ଦିନେଶ ସାର୍ଙ୍କ ଥ୍ରୋରେ ମୁଁ ଆମର ଜିଲ୍ଲାପାଳ ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ ସାର୍, ତାଙ୍କ ସହିତ ମୁଁ ଭେଟିଲି। ତ ତାପରେ ସିଏ ମୋର ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ମାନେ ଗୋଟେ ତାଙ୍କ ପାଖକୁ ଯାଇଥିଲି ଭେଟିବା ପାଇଁ, ତ ସେତେବେଳେ ସିଏ ମୋତେ କହିଥିଲେ କି ଗୋଟେ ଗୀତ ଗାଅ। ମୁଁ ଗୀତ ଯେତେବେଳେ ଗାଇଲି ସିଏ ମୋ ଗୀତ ଶୁଣି ଖୁସି ହେଲେ, ଏବଂ ତାପରେ ସିଏ ତାଙ୍କର ଗୋଟେ ଆଲବମ୍ ସରି ଯେଉଁ କ୍ୟାସେଟ୍ ମୋତେ ଦେଇଥିଲେ ଗୋଟେ ଗାଇବା ପାଇଁ। ତ ତାପରେ ମୁଁ କଣ୍ଟିନ୍ୟୁ କରୁଛି ଦିନେଶ ସାର୍ଙ୍କର ଡାଇରେକ୍ସନରେ ମୁଁ କଣ୍ଟିନ୍ୟୁ କରୁଛି ଗୀତ ଗାଇବା। କେତେଟା ଆଲବମ୍ ଗୀତ ଗାଇଲେଣି ପର୍ଯ୍ୟନ୍ତ? ମିନିମମ୍ ବହୁତ ଗୁଡ଼େ ତ ଗାଇଲିଣି, ତଥାପି ଏବେ ରିଲିଜ୍ ହେଲାଣି ପ୍ରାୟ ଦଶଟି ପରେ କି ବେଶୀ ହେବ। ଆପଣଙ୍କ ଏରିଆରେ ଅନ୍ୟ ଝିଅମାନଙ୍କୁ କ'ଣ ଆପଣ ଦେବେ ଆଗକୁ କେମିତି ପଢ଼ିବା ପାଇଁ, କ'ଣ କରିବେ, ଉତ୍ସାହ କ'ଣ କରିବେ କି ଯାହା ବି ସେମାନେ କରୁଛନ୍ତି, ଗୀତ ହଉ କି ଡ୍ୟାନ୍ସ ହଉ କି ଯାହା ବି ହଉ, ସେମାନେ ଭଲସେ ସେଟାକୁ ରିଆଜ କରନ୍ତୁ, ଯାହା ବି ସେମାନେ କରୁଛନ୍ତି ସେସବୁକୁ ଠିକ୍ ଭାବେ ସେସବୁକୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ସେମାନେ ଭବିଷ୍ୟତରେ ମୁଁ ଯେମିତି କଣ୍ଟିନ୍ୟୁ କରୁଛି କି କିଛି ଗୋଟେ ଲକ୍ଷ୍ୟ ରଖିକି ମୁଁ ଗୋଟେ ଭଲ ସିଙ୍ଗର ହେବି ଆଗକୁ କି କିଛି ବି, ତ ସେମାନେ ସେଭଳି ଗୋଟେ ଲକ୍ଷ୍ୟ ରଖିକି କାମ କରନ୍ତୁ। ଗୀତ ଗାଇକି ଶୁଣେ ଆପଣଙ୍କ ଆଲବମ୍ର? ଆଜ୍ଞା। କହିବାକୁ ଥିଲା କେତେ କଥା ହେଲେ କହିପାରିଲିନି ସେଥିରୁ ତିଳେ, ଲିଭି ପାରିଲାନି ସେ ନିଆଟି କକ ବାଉଳା ମନର ପାଉଁଶ ତଳେ, ନ କହିପାରିବା ବେଦନାରେ ମୁଁ ଯେ ମନେ ମନେ ନୀତି ଜଳେ, କହିବାକୁ ଥିଲା କେତେ କଥା ହେଲେ କହିପାରିଲିନି ସେଥିରୁ ତିଳେ, ୱାଦା ରହା ପ୍ୟାର ସେ ପ୍ୟାର କା ଅବ ହମ ନା ହୋଗେ ଜୁଦା, ଏ ମେରି ଧଡ଼କନେ ସୁନ ରହା ହେ ଖୁଦା, ଚାହେ ତୁମେ କିସ କା ଦିଲ ମେରା ଦିଲ ତୁମକୁ ନହିଁ ହେ ପତା, ଏ
मेरी धड़कने सुन रहा है खुदा, वादा रहा। पिलाटी दिन रु तार गीत प्रति जो आग्रह रुचि आम भली एक मध्यवित्त श्रेणी परिवार रे जदिओ सबु किछि सुविधा सुजोग ताकु दबा आम पई संभव नुहे तथापि तार आग्रह को देखि गुरु तार श्रीजुक्त दिनेश कुमार मल्लिक सार तांकर डायरेक्शन तांकर जो गाइड रे से आज जो जगार पहुँची केवल तांक पई संभव हेछि। एथि सहित कृतज्ञता ज्ञापन करिबि आमर पूर्वतन जिलापाल महोदय श्रीजुक्त रंजन कुमार दास तांकर जो प्रेरणा निश्चित ताकु आज जो सिद्धार्थ टीवी रे जो शो आरंभ हेछि मु भी नमिता अग्रवाल हेबी से जो तृतीय पहाच रे से पहुँची आउ आगामी पहाच को जीवापाई जो प्रेरणार आवश्यकता अच्छी जो आशीर्वाद जो समर्थन आवश्यकता अच्छी निश्चित से आम अंचलवासी से सहायक हेबे ए आशा रखी एवं से आहुरी आगु जाऊ यही मंगल कामना करी।